24 ଅଗଷ୍ଟ ଓ 25 ବେଳକୁ ମଧ୍ୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଗ୍ଲୋବାଲ ମଡେଲ ଅନୁସାରେ ଏହି ସିଷ୍ଟମଟି 26ରୁ 27 ତାରିଖ ମଧ୍ୟରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ଚିହ୍ନିତ ଲଘୁଚାପ ଓ ଅବପାତରେ ପରିଣତ ହେବାର ସମ୍ଭାବନା ବହୁତ କମ୍ ରହିଛି। ସିଷ୍ଟମଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର କେନ୍ଦ୍ରୀୟ ଓଡ଼ିଶା ଦେଇ ଛତିଶଗଡ଼ ଆଡ଼କୁ ଗତି କରିବ। ପ୍ରଭାବରେ ଅଗଷ୍ଟ 25ରୁ 28 ପର୍ଯ୍ୟନ୍ତ ବ୍ୟାପକ ବର୍ଷା ଆରମ୍ଭ ହେବ, ଯାହାଦ୍ୱାରା ଉତ୍ତର ଉପକୂଳ ଓ ନଦୀ ଅବବାହିକା ଜିଲ୍ଲା ଯଥା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁରରେ 70ରୁ 150 ମିମି ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ। ସେ ଆହୁରି କହିଛନ୍ତି ଯେ 24 ଅଗଷ୍ଟ ପର୍ଯ୍ୟନ୍ତ ମୌସୁମୀ ପ୍ରଭାବ କମ୍ ରହିବ। ପ୍ରଚଣ୍ଡ ଖରା ଓ ଆର୍ଦ୍ରତା ଯୋଗୁଁ ଅପରାହ୍ନ ଓ ସନ୍ଧ୍ୟା ସମୟରେ କେତେକ ସ୍ଥାନରେ କାଳବୈଶାଖୀ ସୃଷ୍ଟି ହୋଇ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଅଗଷ୍ଟ 22ରୁ 24 ମଧ୍ୟରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବଡ଼ ବର୍ଷାର ବିପଦ ରହିଛି।